ଆସିଗଲୁ ବେତାଳ। ରାଜନ ଆସିଗଲି। ହେଲେ ତୁ ଆଜି ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଏ ବେତାଳ ତୁ ବହୁତ ଝାଟିଆ ପ୍ରଶ୍ନ ପଚାରୁଛୁ ଯାଇଲୁ। ଆରେ ତୋର ସେ ଯୋଉ ପ୍ରଶ୍ନର ସବୁ ଉତ୍ତର ନୁହଁ କି ମୁଁ ବୋର୍ଡ ପରୀକ୍ଷାରେ ଦେଇ ଦେଇକି ହେଇଛି। ହଉ ଦେଖିବା। ତେବେ ପ୍ରଶ୍ନ କହ ବେତାଳ। ଏତେ ତର ତର କାହିଁ ହଉଛୁ? ତୁ କଣ ଇଣ୍ଟରଭ୍ୟୁ ଦେଇକି ଆଇଛୁ? ଆଉ କହୁଛୁ ଶୁଣୁ। ଆମ ଓଡିଶାର ଜଣେ ଜନବିରୋଧୀ ନେତ୍ରୀ ଅଛନ୍ତି, ତାଙ୍କ ନାଁ କଣ କହ? ଜନ ବିରୋଧୀ? ବୁଝିପାରୁନୁ ନା। ହଉ ଆଉ ଗୋଟେ ହିଣ୍ଟ ଦଉଛି। ଓଡିଆ ସିନେମାରେ ଜଣେ ହିରୋଇନ ଅଛନ୍ତି, ତାଙ୍କ ନାଁ ଯା ଆଙ୍କ ନାଁ ସେଇଆ। କୁହ କୁହ। ଆରେ ବେତାଳ ଏଇ ପ୍ରଶ୍ନର ଉତ୍ତର ମୋର ସାନ ପୁଅ ଅକ୍ରମ ବି ଦେଇଦବ। ଉତ୍ତର ଦେ। ତେବେ ଶୁଣ ବେତାଳ, ହଁ। ସେ ହେଉଛନ୍ତି ଅପରାଜିତା ଷଡଙ୍ଗୀ ଆଉ ସେ ହେଉଛନ୍ତି ପକ୍କା ବିହାରୁଣୀ। ଆରେ ତୁ କେମିତି ଜାଣିଲୁ ବେ? କହୁଛି ଶୁଣ। କାହିଁକି ନା ସରକାରଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରି ମିଡିଆ ଆଗରେ ନାଟକ ବଜି କରିବା ଆଉ ସେ ହେଉଛି ତାଙ୍କର ନିତ୍ୟ ଦିନର କାମ। ଠିକ କହିଛୁ ରାଜନ, ଠିକ କହିଛୁ। ତୋର ଉତ୍ତର ତୁ ପାଇଲୁ ତ? ଏବେ ଚାଲ ମୋ ରାଜନଗରକୁ ଚାଲ, ସେଠି ଯାଇ ମୋ ସମସ୍ୟାର ସମାଧାନ କରିବୁ। ନା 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 ରାଜନ, ଦେ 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 ମୋ ଉତ୍ତର ଦେ। ତୁ ଉତ୍ତର ପୁରା ଦେଲି, ଆଉ ପୁଣି କଣ ଉତ୍ତର? ତୁ ରାଜନ ଭୁଲି ଯାଇଛୁ ମୋ ସ୍ୱାର୍ଥ। ଆରେ ମୋର ଗୋଟିଏ ପ୍ରଶ୍ନ ଦୁଇଟା ଉତ୍ତର। ଗୋଟିଏ ଦେଇଛୁ ଆଉ ଗୋଟେ ଦେଇନୁ, ସେଟା କାହିଁ ବାହାର କରୁଛୁ ବେ? ଅନ୍ୟ କୌଣସି ଉତ୍ତର ମୋ ପାଖରେ ନାହିଁ। ତୁ ଯଦି ଜାଣୁ ଅନ୍ୟ କୌଣସି ଉତ୍ତର ତେବେ ମତେ କହ। ନା ମୁଁ ଆଉ ଦେଇପାରିବିନି। କାହିଁକି? ଏ ଖଣ୍ଡା ଦେଖି ମତେ ମୁତ ଲାଗିଲାଣି। ତେବେ ତାହେଲେ କଣ କରାଯିବ? ମୁଁ ଆଜି ଆଉ କହିପାରିବିନି। ତାହେଲେ ମୁଁ ଦେଖେଇ ପାରିବି। ତାହେଲେ ଦେଖା। এই দেখো ভিজুয়াল। ଆଚ୍ଛା ଆଚ୍ଛା। ଆରେ ବେତାଳ ରାଜା। ବୁଝିଲୁ ତ? ସାଧାରଣ ଲୋକମାନେ ନୁହଁ, ନିଜ ଦଳର ଲୋକମାନେ ବି ଜାଣିଛନ୍ତି କି ମ୍ୟାଡାମ ପକ୍କା ବିହାରୁଣୀ ବୋଲି। ତୁ ଠିକ କହିଛୁ ରାଜନ, ତୁ ଠିକ କହିଛୁ। ତାହେଲେ ମୁଁ ଆସୁଛି। କୁଆଡେ? ଯେ ମୁତିଆକୁ ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।